ଦୋସ୍ତ ଆପଣ ସମସ୍ତଙ୍କୁ ଆମେ ଚ୍ୟାନେଲ୍ କ୍ରିଏଟ୍ ଡିଗ୍ରୀ ସ୍କାଇଡ଼ିଓ ସ୍ୱାଗତ। ତେବେ ଶିକ୍ଷକତା ଚାକିରି କ'ଣ ଏତେ ସହଜ ଏବଂ ଶିକ୍ଷକତା ଚାକିରିରେ ଆପଣଙ୍କୁ କ'ଣ ଏତେ ଛୁଟି ମିଳିବ, ଏତେ ଆରାମ ମିଳିବ? ତ ବର୍ତ୍ତମାନ ଏଇଟା ଗୋଟେ ପବ୍ଲିକ ମାନେ ଡିମାଣ୍ଡ ହେଇସାରିଛି, ପବ୍ଲିକରେ ଗସିପ୍ ହେଇସାରିଛି ଯେ ଶିକ୍ଷକତା ଚାକିରିଠୁ ଆଉ ଚାକିରି ନାହିଁ ଏବଂ ଶିକ୍ଷକମାନଙ୍କର ବହୁତ ଛୁଟି ଏବଂ ବହୁତ ଆରାମରେ ସେମାନେ ରୁହନ୍ତି। ଏବଂ ଶିକ୍ଷକତା ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଧିକ ପରିଶ୍ରମ ବି କରିବାକୁ ପଡ଼ିବନି। ଡ୍ୟୁରିଙ୍ଗ ଆପଣଙ୍କ ଡ୍ୟୁଟି ଆପଣଙ୍କୁ ପୁରା ଆରାମସେ ରହିବାକୁ ପଡ଼ିବ, କିନ୍ତୁ ଆର ବାସ୍ତବିକ ଗ୍ରାଉଣ୍ଡ ରିଆଲିଟି କ'ଣ ଏଇଟା ଆମେ ଆଜି ଦେଖିବା। କମ୍ପ୍ଲିଟଲି ଆପଣଙ୍କୁ ଅନୁରୋଧ କରିବି, ପୁରା ଶିକ୍ଷକ ସମାଜକୁ ଅନୁରୋଧ କରିବି, ଜନ ସଚେତନତା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ବାସ୍ତବିକତା ଆପଣଙ୍କୁ ସେମାନଙ୍କୁ ଜଣାଇବା ପାଇଁ ଆପଣ ଏ ଭିଡ଼ିଓକୁ ସମସ୍ତ ଭାବରେ ସେୟାର କରିବେ। ଆଣ୍ଡ ଦେଖନ୍ତୁ, ଯେଉଁମାନେ ବି ବର୍ତ୍ତମାନ ହାଇସ୍କୁଲ ପ୍ରିପାରେସନ୍ ହେଉଛନ୍ତି ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ଓକେ, ଓନ୍ଲି 399 ଆପଣ କୋର୍ସ ଏନରୋଲ୍ କରିପାରିବେ। ଆଣ୍ଡ ଯେଉଁମାନେ ଓଡ଼ିଶା ଅଦର୍ସ ଓଭିଏସ୍ ପ୍ରିପେୟାର ହେଉଛନ୍ତି ଶିକ୍ଷକତା ପାଇଁ, ସେମାନେ ଆମ ସହ ଯୋଡ଼ି ହୋଇପାରିବେ। ବର୍ତ୍ତମାନ ଆମେ ଦେଖିବା ବାସ୍ତବରେ ଏଇ ଯେଉଁ କଥା ଉଠିଛି, ଏ କଥାର ମାନେ ସତ୍ୟାସତ୍ୟ କେତେ ଏବଂ କାହିଁକି ଉଠିଛି ଏ କଥା? ତ ଏଇ କଥା ଉଠିଛି ଯଦି କେବଳ ମିଡ଼ିଆର ବହୁତ ରୋଲ୍ ଅଛି। ମିଡ଼ିଆ ଆପଣଙ୍କର ଏଇ ଜିନିଷକୁ ବହୁତ ହାଇଲାଇଟ୍ କରିଛି ଆଣ୍ଡ ମିଡ଼ିଆକୁ ଠିକ୍ ଭାବେ ପରଖି ନାହିଁ। ଓକେ, ପରଖି ନାହିଁ ମାନେ ମୋତେ ଲାଗୁଛି ଆପଣଙ୍କର ମିଡ଼ିଆ ଆଉ ବର୍ତ୍ତମାନ ଶିକ୍ଷକ ସ୍କୁଲ ଆପଣଙ୍କର ବର୍ତ୍ତମାନ ଗୋଟେ ଅହୀନକୂଳ ସମ୍ପର୍କ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏହା ଉଚିତ ନୁହେଁ, ଠିକ୍ ଅଛି, ଏହା ଉଚିତ ନୁହେଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଯେ ଆର ଯେଉଁ କହୁଛି ଯେଉଁ କଥା ତା ରିଏଲିଟି କ'ଣ। ତ ଏଇଟା ଆପଣ ଦେଖନ୍ତୁ, ଖବରକାଗଜରେ ପବ୍ଲିଶ ହେଇଛି ଗତକାଲି, ଗତକାଲି ପବ୍ଲିଶ ହେଇଛି 134 ଛୁଟି। ଏଇଥିରୁ ଗୋଟେ ଲୋକମାନଙ୍କ ଭିତରେ ମାନସିକତା ସୃଷ୍ଟି ହେଲା ଯେ ଶିକ୍ଷକମାନେ କ'ଣ ଏତେ ଛୁଟି ପାଇଲେ? 134 ଛୁଟି ମାନେ କ'ଣ ଆପଣ ବୁଝିପାରୁଛନ୍ତି? ଆପଣଙ୍କର 4.5 ମାସ, ଓକେ, 4.5 ମାସ ଛୁଟି, 4.5 ମାସ ଛୁଟି ଯଦି ଜଣେ ଆମର ପାଉଛନ୍ତି, ପାଖାପାଖି 5 ମାସ ଆମେ କହିପାରିବା। ତ ଏଇଭଳି ମାନସିକତା ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ଖବରକାଗଜରେ, ଏହା କେତେରୁ ସତ? ଏଇ 134 ଛୁଟି କ'ଣ ବାସ୍ତବରେ ଅଛି ଶିକ୍ଷକମାନଙ୍କ ପାଇଁ? ଏ ବିଷୟରେ ଆମେ ଦେଖିବା, ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖାଇବି। ଆଣ୍ଡ ଆପଣଙ୍କର ଏଠି ବି ସବୁ ଖବରକାଗଜରେ ସେମ୍ ଜିନିଷ। ଏବଂ ଆଜି ଆପଣଙ୍କର ଜାଣିଛନ୍ତି, ଆଜିଠୁ 15 ତାରିଖ ଯାଏଁ ସ୍କୁଲ ବନ୍ଦ ରହିଛି, 16 ଯାଏଁ ସ୍କୁଲ ଛୁଟି ରହିଛି। 17ରେ ଆପଣଙ୍କ 16ରେ ନିଷ୍ପତ୍ତି ନେଇ 17ରେ କ'ଣ କରାଯିବ ଏବଂ 16 ଯାଏଁ ସବୁ ବିଦ୍ୟାଳୟ ଛୁଟି ଆପଣ ଯାହା ଦେଖିପାରୁଛନ୍ତି। ତ ବାସ୍ତବରେ କ'ଣ 16 ଯାଏଁ ଛୁଟି? ଆପଣ ତ ଚିନ୍ତା କରୁନାହାନ୍ତି, 14 ତାରିଖ ଆପଣଙ୍କ ଯେଉଁ ରହିଛି, 14 ତାରିଖ ପଣା ସଂକ୍ରାନ୍ତି ଛୁଟି, ଆପଣଙ୍କର 16 ତାରିଖ ହେଉଛି ଆପଣଙ୍କର ରବିବାର ଛୁଟି। ତ ଏଇ ଦିନରେ ଛୁଟି ଗଲା, ତା ବାଦ ଆପଣଙ୍କର ରହିଲା ଆଉ ଗୋଟେ ଦିନ ଆଜି, ତ କାଲି ଗୋଟେ ଦିନ ଏବଂ ଆପଣଙ୍କର ଶନିବାର ଗୋଟେ ଦିନ। କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଅଛି, ବର୍ତ୍ତମାନ ବହୁତ ସାରା ଜିନିଷ ସ୍କୁଲରେ କାମ ଚାଲିଛି, ଶିକ୍ଷକମାନଙ୍କୁ ବିଲକୁଲ ଛୁଟି ନାହିଁ, ଶିକ୍ଷକମାନେ ସ୍କୁଲ ଯାଉଛନ୍ତି। କିନ୍ତୁ ନା ଗଣଶିକ୍ଷା ବିଭାଗ ସେଟା ଏଠି ମେନସନ୍ କଲା, ନା ଆପଣଙ୍କର ଖବରକାଗଜରେ ମେନସନ୍ କଲେ ଯେ 16 ତାରିଖ ଯାଏଁ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର କେବଳ ପିଲାମାନଙ୍କ ପାଇଁ ଛୁଟି। ଯଦି ଏଇଟା ହୁଏତ ମେନସନ୍ କରିଥାନ୍ତେ, ଲୋକମାନଙ୍କ ଭିତରେ ଏ ମାନସିକତା ସୃଷ୍ଟି ନହାନ୍ତା, କାହିଁକିନା ସବୁ ଲୋକ ସ୍କୁଲ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ନୁହନ୍ତି, ସେମାନେ ଖବରକାଗଜ ପଢ଼ନ୍ତି ଆଣ୍ଡ ଯାହା ଦେଇଥାଏ ସେଇଟାକୁ ନିଜର ମାଇଣ୍ଡସେଟ୍ କରିନିଅନ୍ତି, ଯେଉଁଥିପାଇଁ କି ଆଜି ଶିକ୍ଷକମାନଙ୍କ ପ୍ରତି ଲୋକମାନଙ୍କର ବିତୃଷ୍ଣା ଭାବ ସୃଷ୍ଟି ହେଉ, ଶିକ୍ଷକମାନେ ଠକୁଛନ୍ତି, ଶିକ୍ଷକମାନେ କିଛି କାମ କରୁନାହାନ୍ତି, ବହୁତ ଦରମା ନେଉଛନ୍ତି। ମୁଁ ଆପଣଙ୍କୁ ବାସ୍ତବରେ ଶିକ୍ଷକମାନେ କ'ଣ କରନ୍ତି ଦେଖାଇଦେବାକୁ ଚାହିଁବି। ତା ପୂର୍ବରୁ ଆପଣଙ୍କର ପ୍ରମାଣ ସହ ଦେଖାଇବି 134 ଛୁଟି ନାହିଁ ବୋଲି, ଟିକେ ଅପେକ୍ଷା କରିବେ। ମୁଁ ଗୋଟେ 5 ଦିନ ତଳର ଘଟଣା କହୁଛି। 5 ଦିନ ତଳେ ମୁଁ ନିଜ ବାଇକ୍ ଆପଣଙ୍କର ରିପ୍ୟାରିଂ ପାଇଁ ଗ୍ୟାରେଜ୍ ଯାଇଥିଲି। ଗ୍ୟାରେଜ୍ରେ କିଛି ଲୋକଙ୍କର ଯେଉଁ ଆଲୋଚନା ଯେ ଶିକ୍ଷକମାନେ କ'ଣ କରୁଛନ୍ତି 60-70 ହଜାର ଟଙ୍କା ଦରମା ପାଇବେ, ତାପରେ ବି ସେମାନେ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କର ଦରମା ଇନକ୍ରିଜ୍ ହେଉ ବୋଲି। ମୁଁ କହିଥିଲି ନାହିଁ, ସବୁ ଲୋକ ପାଉନାହାନ୍ତି, ସବୁ ଟିଚର୍ ପାଉନାହାନ୍ତି, ଯେଉଁମାନେ 7-8 ହଜାର ଟଙ୍କା 10 ହଜାର ଟଙ୍କା କାମ କରୁଛନ୍ତି ସେଇମାନେ ଡିମାଣ୍ଡ କରୁଛନ୍ତି ଦରମା ବୃଦ୍ଧି ପାଇଁ। ତ ସେମାନଙ୍କ ମାଇଣ୍ଡସେଟ୍ ଏଇଆ ଯେ ଅନ୍ୟ କର୍ମଚାରୀ କାମ କରୁଛନ୍ତି, ଶିକ୍ଷକମାନଙ୍କ ତ କାମ କରୁନାହାନ୍ତି, ସେମାନଙ୍କ ଦରମା 60-70 ନକରି ସେଇ 10 ହଜାର ଲେଖାରେ ଆପଣଙ୍କର 6ଟା ଶିକ୍ଷକ ଦିଆଯାଉ। ତ ଏଇଭଳି ମାନସିକତା, କିନ୍ତୁ ଶିକ୍ଷକମାନେ କ'ଣ କରନ୍ତି? ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପାଠପଢ଼ା ବ୍ୟତୀତ ପାଠ ତ ପଢ଼ାନ୍ତି, ଟିଚିଂ କରନ୍ତି, ତା ସହିତ ଯେତିକ କ୍ଲରିକାଲ କାମ, ସ୍କୁଲରେ କେହି କ୍ଲରିକାଲ ବର୍ତ୍ତମାନ ଆଉ ଷ୍ଟାଫ୍ ପୋଷ୍ଟିଂ ହେଉନାହାନ୍ତି, କ୍ଲରିକାଲ କାମ ସବୁ ଶିକ୍ଷକମାନେ ହିଁ କରିବେ। ତା ଆପଣଙ୍କର ୟୁଡ଼ାଇସ୍ ଅପଡ଼େଟ୍ ହେଉ, ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କର TC ଅନଲାଇନ୍ ଇସ୍ୟୁ ହେଉ, ବିଭିନ୍ନ କାମ ରହିଛି। ଓକେ,
एंड आपणकर मिड डे मिल एमडीएम टीचर सर्व करछन्ती जे चित्र आपण देखछन्ती टीचर सर्व करछन्ती टीचर रोसे साहाय्य करछन्ती टीचर काटुछन्ती तो एमडीएम रे टीचर मैंने काम करछन्ती। टीचर मैंने आपणकर बही पिलांकर बुक डिस्ट्रीब्यूशन जो होची बुक आपणकर बीओ ऑफिस रु बही बही के आनी पिलांक बही दोउछन्ती शिक्षक माने। स्कूल ले केही स्वीपर नहांती शिक्षक मैंने आपणकर स्वीपिंग काम करछन्ती तो ये शिक्षक मैंने स्वीपर हो गले टॉयलेट सफा कर टॉयलेट आपापी स्कूल के ही ना टॉयलेट पिला जो टॉयलेट शिक्षक सफा करेंगे अपरिष्कार बीओडीओ आसते कार्यानुष्ठान शिक्षक शिक्षयित्री मैंने आपणकर पिला गाँव में बटिका बांटुंच कृमि बटिका हो विभिन्न बटिका जो चिठी आसे से बटिका आईरन बटिका हो शिक्षक मैंने आपणकर पा मानक गाँव लोक मानूँ बांटुंच आपणकर शिक्षक मैंने खुशी नैपकिन जानते पिला दिहटा भी डिस्ट्रब्यूसन कर शिक्षक मैंने बर्तमान केयारटेकर पिलाकर केयारटेकर पिलाकर ओके स्कूल शिक्षक मैंने देन शिक्षक मैंने भोट तो करती आप जानते भोट आप करती भोट गणती सब करती एंड तापर आप कहींपर शिक्षक मैंने बर्तमान सेनसस आप जनगणना जो अच्छे सेनसस काम कर जनगणना लोक गणवा से काम भी कर शिक्षक मैंने कोविड टाइम आप देखिए कोविड आप टेस्टिंग नियोजन कराई कोविड क्वारंटाइन सेन्टर नियोजन कराई दरकार पड़े शिक्षक मैंने सिक्यूरीटी भी होती आप जानते डिस्ट्रिक्ट बॉर्डर में किए आसला भितर किए न आसला तार रजिस्टर मेंटेन करवा बर्तमान जो 5T इनिशिएटिव 5T स्कूल हो 5T स्कूल जिनस चोरी हेल्ले शिक्षक मैंने दायी कराँ तेना शिक्षक मैंने जगुच्च तो मुझे सांपल देखली आ व्यतीत शिक्षक मैंने आहुत कम करज कम सहित बहुत कम करेंगे आप्रिसीएसन न करेंगे दोष दबा तो यहाँ बिल्कुल ग्रहणीय हेनी तो बर्तमान मुझे देखेदेवी जो 134 छुट्टी लिखा बास्तव में ता 134 छुट्टी नुहे कौन आम बास्तव में देखने वा जान ना चलत कारण ना स्कूल एंड मास एजुकेशन डिपार्टमेंट कैलेंडर रही फॉर द ईयर 2023-24 मसीहा तो 23-24 मसीहा जो कैलेंडर इश्यू कराई ये स्कूल ना रोक तो ये मुझे देखिए ये आप स्टार्ट हो एप्रिल स्टार्ट हो नुआ सेसन चलुच्च आर वर्ष मार्च पर्यंत मैंने पूरा वर्षे समय वर्षे भितर आप जो छुट्टी रोज छुट्टी को भी देखा कहीं 134 छुट्टी लिखाई 134 छुट्टी खोजा पड़ो ना ओके तो 134 छुट्टी आप देखिए ये आपंकर रही कौन ना आपणकर इंटरनेशनल रही टेंटिव आपंकर असेसमेंट रही मंथली आपंकर वर्किंग डेज रही एंड ऑब्जर्वेंस हॉलीडेज रही ऑब्जर्वेंस हॉलीडेज ता भितर भी आम देखा आपणकर जो डाउट्स रोचे आप देखा देखो मुझे जूम कर नौ जूम कर ना आप देखिपर ओके बर्तमान यहाँ आम देखा तो ये जो ऑब्जर्वेंस हॉलीडे रोचे ऑब्जर्वेंस हॉलीडे भितर आप 2023-24 रो ये दिन को से हिसाब कर देखेद उत्कल दिवस जो रही प्रथम तो यहाँ हूँ गोटे आपणकर कौन ना ऑब्जर्वेशन डे ये दिन शिक्षक मैंने स्कूल आसती यदि छुट्टी नुहे गुड फ्राइडे छुट्टी महाविश्व संक्रांति बी आर आंबेडकर जयंती ईद उल फितर समर वैकेशन ने आपन जो 5 तारीख रु 17 तारीख जाए पड़ा यहाँ छुट्टी नुहे कम्प्लीटली कहीं रोस्टर ड्यूटी चले आप जानते रोस्टर ड्यूटी चले तो यहाँ आप छुट्टी बोली गणा जाऊनि आ भितर हाँ संडे अच्छी रज अच्छी किसी दिन छुट्टी रहे किंतु मैक्सिमम 10 डेज ओके एंड रथयात्रा ईद उल जुहा रिपब्लिक डे आप सरी ऑब्जर्वेंस डे रिपब्लिक डे ऑब्जर्वेंस डे आसगला एंड गुरुदिवस भी आप गोटे ऑब्जर्वेशन डे आसला एंड जन्माष्टमी गणेश पूजा गोटे ऑब्जर्वेशन डे आसला देन आपणकर रहा बर्थडे ऑफ मोहम्मद एंड गांधी जयंती भी ऑब्जर्वेशन डे आसला शिशु दिवस ऑब्जर्वेशन डे आसला पूजा वैकेशन भी रोस्टर चलुच्छे आज्ञा पूजा वैकेशन भी आप प्राय ओवरे चलुच्छे के हाईस्कल चलुच्छे प्राइमरी भी कते लागू हो ठीक ना रोस्टर चलुच्छे एंड नेक्स्ट हो देखा एक्स मास छुट्टी रोचे ओके एंड आपणकर रिपब्लिक डे ऑब्जर्वेंस एंड आपणकर बसंत पंचमी रही वेडनेसडे एंड होली लोकल भिड़ी जो गोटे डे ओके तो ये यदि आप देखिए टोटल छुट्टी दिन आपणकर छुट्टी संख्या टोटल नंबर वर्किंग डे टोटल हॉलीडे 80+1 आपणकर 82 दिन हॉलीडे
232 ଦିନ ଆପଣ କ'ଣ ନା ୱାର୍କିଂ ଡେ, ଆକୁ କ'ଣ କରିଛନ୍ତି ସେମାନେ ନା 365ରୁ ମାଇନସ୍ କରିଦେଇଛନ୍ତି। ତ କିନ୍ତୁ ଆପଣଙ୍କର ଯେଉଁ ଦେଖାଯାଉଛି ପବ୍ଲିକ୍ ହଲିଡ଼େ, ଆମେ କହୁଛେ ପବ୍ଲିକ୍ ହଲିଡ଼େ ଭିତରେ ଭ୍ୟାକେସନ୍ ବି ଯାଉଛି। ତ ଏ ଭ୍ୟାକେସନ୍ ଯେଉଁ ଯାଉଛି, ଭ୍ୟାକେସନ୍କୁ କିନ୍ତୁ ବର୍ତ୍ତମାନ ଯାଏ ଆମେ ଦେଖିବାନି, ରବିବାରକୁ ଛାଡ଼ିକି ଆପଣଙ୍କର 23 ଦିନ ଦିଆହେଇଛି। ତ ଏଇଟା ଆପଣ ଦେଖିପାରିବେ, ମୁଁ ଆପଣ ଦେଖାଉଛି, ଏଇଟା ଆପଣ ଦେଖନ୍ତୁ ଭ୍ୟାକେସନ୍ ଆପଣଙ୍କର ରହିଛି ଜୁନ୍ 8 ଦିନ ଆଣ୍ଡ 23 ଦିନ, ମେ 23 ଦିନ ଆଣ୍ଡ ଜୁନ୍ 18 ଦିନ। ଏହା ଭିତରୁ ଆପଣଙ୍କର 23-18 ଭିତରୁ ରୋଷ୍ଟର ବି ଚାଲୁଛି, ଡ୍ୟୁଟି ଚାଲୁଛି ବହୁତ ଦିନ। ତ ଏଇ 42 ଦିନ ଯେଉଁ ଲେଖା ହେଇଛି ଆପଣଙ୍କର ଲୋକାଲ ଭିଜିଟର୍ ହଲିଡ଼େ ମିଶାଇ 42 ଦିନ ଲେଖା ହେଇଛି, ଏ 42 ଦିନ ଭିତରୁ ବି ଶିକ୍ଷକମାନଙ୍କ ରୋଷ୍ଟର ଡ୍ୟୁଟି ଚାଲୁଛି, ତେଣୁ ଶିକ୍ଷକମାନେ ଏଥିରୁ ପାଖାପାଖି 55 ଦିନ, 50-55 ଦିନ ଛୁଟି ପାଉଛନ୍ତି। ତା ବାଦ ଆପଣଙ୍କର ସନ୍ଡେ କେବଳ ରହିଛି ଛୁଟି। ତ ଥରେ ଆମେ ଅନ୍ୟ ଡିପାର୍ଟମେଣ୍ଟ ଏମ୍ପ୍ଲୟମାନଙ୍କୁ ବି ନଜର ପକାଇବା, ସଟରଡ଼େ ପ୍ରତି ମାସରେ ଛୁଟି, ସେକେଣ୍ଡ ସାଟରଡ଼େ ଆଣ୍ଡ ଫୋର୍ଥ ସାଟରଡ଼େ, ମାନେ 2ଟା ସାଟରଡ଼େ ଛୁଟି ପାଇଲେ, ଓକେ, ଆଣ୍ଡ 4ଟା ସନ୍ଡେ ପାଇଲେ। ତ ଗୁଡ଼ ଫ୍ରାଇଡ଼େ ଛୁଟି ପାଇଲେ, ଓକେ, ଆଣ୍ଡ ଆପଣଙ୍କର ମାନେ ଲିଭ୍ ତାଙ୍କର CLEL ସଂଖ୍ୟା ଅଧିକା ରହିଲା। ତ ଏଠି ତ ଗଣଶିକ୍ଷା ବିଭାଗ ତାହା ନାହିଁ ନା, ତ ଏଇ ଜିନିଷ କାହିଁ କୁହାଯାଉଛି, ଶିକ୍ଷକଙ୍କୁ ଏମିତି ବଦନାମ କରିବା ପାଇଁ ପ୍ରୟାସ କାହିଁ କରାଯାଉଛି। ତ ଆଶା କରିବି ସମସ୍ତ ଶିକ୍ଷକ ସମାଜ ଏଇ ଜିନିଷ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ବାସ୍ତବରେ ଆଜ୍ଞା ଶିକ୍ଷକମାନେ 232 ଦିନ ନୁହନ୍ତି, 300+ ଆପଣଙ୍କ ଡେଜ୍ ଆପଣଙ୍କ ସ୍କୁଲରେ ରହୁଛନ୍ତି, କାମ କରୁଛନ୍ତି, ଅନ୍ୟ କୌଣସି ଏମ୍ପ୍ଲୟ କରୁନାହାନ୍ତି। ଯଦି ଆପଣ ମୋ ସହ ସହମତ, ଯଦି ଆପଣଙ୍କର ଭାବୁଛନ୍ତି ହଁ ଶିକ୍ଷକମାନେ ବା ବାସ୍ତବରେ ଆଜ୍ଞା ବାଧ୍ୟବାଧ୍ୟତା ନାହିଁ, ଏତେଦିନ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ସେୟାର କରିବେ, କାହିଁକିନା ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। ଆଜିର ଭିଡ଼ିଓ ପାଇଁ ଶେଷ କରୁଛୁ, ପୁଣି ଆପଣଙ୍କୁ ଦେଖା ହେବାକୁ ନୁଆଇ କୃଷ୍ଣ ବିଦାୟ ଦିଅନ୍ତୁ, ଧନ୍ୟବାଦ।